আজি বলিউড চেহেন্ছা অমিটাভ বন জন্মদিন অথস্তৰীতম জন্মদিনৰে নিজৰ পাৰম্পৰিক ঢংগৰে শুভেচ্ছা জনাইছিল আন্তৰ্জাতিক বালুকাশি সুদৰ্শন পট্টনা বাভি জন্মদিনৰ অভিনৱ অভিনন্দন জুদৰ্শন ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟରେ କାଲିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ଦକ୍ଷିଣରୁ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ ଲଘୁଚାପ ବର୍ଷାର ତାଣ୍ଡବ ଲଘୁଚାପ ଘନୀଭୂତ ହୋଇ ଓ୍ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଆଗାମୀ ଚବିଶ ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତର ରୂପ ନେବାର ସମ୍ଭାବନା ରହିଛି ବାର ତାରିଖ ସକାଳ ଯାଏଁ ଏଗାର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି କଂଗ୍ରେସ ଭାରତକୁ ଦୀର୍ଘ ବର୍ଷ ଶାସନ କରିଥିବା ଦଳ କଂଗ୍ରେସର ନେତା ନିଜ ଦଳର ମହିଳା କର୍ମୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର କଂଗ୍ରେସ ନେତାଙ୍କ ବୟାନ ଓ କାର୍ଯ୍ୟ ବିଭିନ୍ନ ସମୟରେ ଦେଶର ରାଜନୀତିରେ ରୋମାଞ୍ଚ ଭରୁଥିବା ଦେଖିବାକୁ ମିଳେ କିନ୍ତୁ ଉତ୍ତରପ୍ରଦେଶର ଦେବାରିଆ ଜିଲ୍ଲାର ମହିଳା କଂଗ୍ରେସ ନେତ୍ରୀଙ୍କୁ ଖୋଦ୍ ପାର୍ଟିର ଅନ୍ୟ ନେତା ମାଡ଼ ମାରିବା ଘଟଣା ଏବେ ରାଜନୀତିକୁ ସରଗରମ କରିଛି ଦଳର ନିଷ୍ପଭିକୁ ନେଇ ପ୍ରଶ୍ନ କରିବାରୁ ଏଭଳି ଦଶା ଭୋଗିବାକୁ ପଡ଼ିଛି ବୋଲି ମହିଳା ନେତ୍ରୀ ତାରା ଯାଦବ ଅଭିଯୋଗ କରିଛନ୍ତି গণদুষ্কর্ম পরে দলিত ঝিওর হত্যা মামলার সিবিআই এক মামলা রুজু করেছে এথ সিবিআই এই মামলার তদন্ত আর উত্তরপ্রদেশ সরকার অনুরোধ ক্রমে সিবিআই এক মামলা রুজু করেছে এ পরিপ্রেক্ষী সিবিআই তদন্তপ্রেক স্বতন্ত্র টিম গঠন করা বিজেডি মিশ্রণ পর্ বিজেপি ছাড় বিজেডে যোগদান শতাধিক কর্মী এই কর্মী মানে পূর্ব বিজেডি কিন্তু সামান্য মনোমিন্য যু বিজে ছাড়িয়ে ଟେଲିଭିଜନ ରେଟିଂ ପଏଣ୍ଟ ଅନିୟମିତତା ମାମଲାରେ ମୁମ୍ବାଇ କ୍ରାଇମ୍ବ୍ରାଞ୍ଚ ପୋଲିସ ଗୋଟିଏ ପରେ ଗୋଟିଏ ରହସ୍ୟ ଉଦ୍ଘାଟନ କରିବାରେ ଲାଗିଛି ଏଥିରେ ରିପବ୍ଲିକ୍ ଟିଭି ସିଓ ବିକାଶ ଖଞ୍ ଚନ୍ଦାନୀଙ୍କୁ ରବିବାର ମୁମ୍ବାଇ ପୋଲିସ ପଚରାଉଚରା କରିଛି ଅନ୍ୟପକ୍ଷରେ ମାମଲାରେ ଗିରଫ ଚାରିଜଣଙ୍କ ମଧ୍ୟରୁ ଜଣଙ୍କ ଆକାଉଣ୍ଟକୁ ଗତ ନଭେମ୍ବର ମାସରୁ ଏପର୍ଯ୍ୟନ୍ତ ଏକ କୋଟି ଟଙ୍କା ଆସିଥିବା ମୁମ୍ବାଇ ପୋଲିସ କ୍ରାଇମ୍ବ୍ରାଞ୍ଚ ଗଣମାଧ୍ୟମକୁ କହିଛି ପୁରୀର ପବିତ୍ର ବେଳାଭୂମିକୁ ଆନ୍ତର୍ଜାତୀୟ ବେଳାଭୂମି ମାନ୍ୟତା ମିଳିଛି এফ ড ডেনমাৰ্ক পুৰী বেয়াভূমি এই চাৰ্টিফিকেট সুন্দৰ পৰিৱেশ আৰু বিশ্বস্তৰীয় পৰ্যটন সুবিধাপাই এই পুৰস্কাৰ দিয়া যায় পুৰী চহৰৰ দিগবাৰেণী ছকৰু মেফেয়াৰ হোটেল পৰ্যন্ত আঠশ সত্তুৰি মিটৰ বেয়াভূমি বিশ্ব বেংক সহায়তাৰে ইটিগ্ৰেটেড কোষ্টাল জোন মানেজমেণ্ট প্ৰজেক্টে বংগল বিভাগ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଦଳୀୟ ମିଶ୍ରଣ ପର୍ବ ଆଳରେ କୋଭିଡ୍ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରି ଭିଡ଼ ଜୁଟାଇବା ପାଇଁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ସ୍ଥାନୀୟ ଅଞ୍ଚଳର ରାଜନେତା ରାଇମୋହନ ପରିଡ଼ା ଏହି ଅଭିଯୋଗ କରିଛନ୍ତି ସେ କହିଛନ୍ତି ପୋଲିସ୍ କେବଳ ମାମଲା ରୁଜୁ କରି ଚୁପ୍ ନ ରହୁ কৰোনা ভাইৰছ মাহমাৰী সমাজৰ সবুবৰ্গক প্ৰভাৱিত কৰিছে আৰ্থিক গতিবিধি হ্ৰাস এবাৰ ভড়া হ্ৰাসৰ কাৰণ পালিছে ঘৰ হে বা ব্যৱসায়িক প্ৰষ্ঠান লাগি ঘৰভড়া হ্ৰাস হৈছিল ৰাজধানী দিল্লীৰ খানমাৰ্কেট চাউথ এসটেনচন ৱন্ন প্লেছ ভৰি লক্জুৰিটেল মাৰ্কেট অঞ্চলৰ ব্যৱসায়িক প্ৰষ্ঠান ভড়া আশাতিত হ্ৰাস হৈছিল କଟକ କାଠଗଡ଼ା ସାହିରେ ତିଆରି ଚାଲିଛି ଗାନ୍ଧିଜୀଙ୍କ ଐତିହାସିକ କାଠଯୋଡ଼ି ସଭାର ନିଆରା ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉଣେଇଶହ ଏକୋଇଶ ମସିହାରେ ହୋଇଥିବା ସଭାର ଏକ ଫଟୋକୁ ଆଧାର କରି ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ତିଆରି କରାଯାଇଛି ଏହି ମୂର୍ତ୍ତି ଆସନ୍ତା ବର୍ଷ ଅର୍ଥାତ୍ ଦୁଇହଜାର ଏକୋଇଶ ମସିହା ମାର୍ଚ୍ଚ ଏକୋଇଶ ତାରିଖରେ କାଠଯୋଡ଼ି କୂଳରେ ବେଲଭ୍ୟୁ ପାର୍କରେ ଏହି ବ୍ରୋଞ୍ଜ ମୂର୍ତ୍ତି ସ୍ଥାପନ କରାଯିବ ବୋଲି ସ୍ଥିର ହୋଇଛି ইউ এ ইয়ে আয়োজিত হ'ব যাওঁ মহিলা আইপিএল টি টুৱেণ্টি চেলেঞ্জপাই অধিনাক ঘোষণা কল আন্তৰ্জাতীয় ক্ৰিকেট পৰিষদ তিনোটি স্কুৱাই তিনিজন অধিনাক হনমনপ্ৰীত কৌৰ স্মৃতি মন্ধনা মিথালি ৰাজষণা কৰিছে বিচিআই এই তিনটি স্কুৱাড হেৰি যথাক্ৰমে স্বপনভাছ টেলব্লেজৰ ওৱেলো চিটি